ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓରେ ଆଜି ଆମେ ଜୀବନର କିଛି ପ୍ରକୃତ ଅପ୍ରିୟ ସତ୍ୟ କଥା ଜାଣିବା, ଯାହାକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ଜୀବନରେ ଯାହା ପ୍ରକୃତ ସତ୍ୟାସତ୍ୟ ବେଳେବେଳେ ଆମେ ତାକୁ ଜାଣିପାରନ୍ତିନି। ଆମେ ମଣିଷ, ଆମେ ସଂସାରରେ ରୁହନ୍ତି, ମଣିଷ ସଦାସର୍ବଦା ଭଲ ପାଇବାର ଭୋକିଲା ଥାଏ। ତାକୁ ଯଦି କେହି ଭଲ ପାଏ, ସେ ତାକୁ ନିଜର ଭାବିନିଏ, ତାର ସେଇଟା ଭୁଲ ନୁହଁ। କାରଣ ସଂସାରର ସମସ୍ତେ ପ୍ରେମ ଆଉ ଭଲ ପାଇବାର ବନ୍ଧା। କିନ୍ତୁ ଆଜିର ସମାଜ ଏମିତି କିଛି ହେଇଯାଇଛି ଯେଉଁ ଜାଗାରେ ଆମକୁ ସଦାସର୍ବଦା ଭାଗ ମାପ କରି ମାପିଚୁପି ପାଦ ପକାଇବାକୁ ପଡ଼ିବ, ଅନ୍ୟଥା କଷ୍ଟ ମିଳିବ। ଆଉ ସେ କଷ୍ଟ ବହୁତ ଅଧିକା ଲାଗେ ଯଦି ନିଜ ଲୋକମାନେ କଷ୍ଟ ଦେବେ। କାହାକୁ ନିଜର ଦୁଃଖ କହିବା, କାହାକୁ ଅନ୍ତରର ବେଦନା କଲି କହିବା, ଏଠି ତ ନିଜର ଲୋକ ସବୁଠାରୁ ବଡ଼ ପର। ବେଳେବେଳେ ନିଜର ରୂପ ମାନେ ଏମିତି ତାଙ୍କର ରୂପ ଦେଖାଇଥାନ୍ତି, ବହୁତ କଷ୍ଟ ଲାଗେ। ମଣିଷ ଯେତେବେଳେ ବୁଡ଼ି ଯାଉଥାଏ ସେତେବେଳେ ସେ ଆଖପାଖ ଜିନିଷ ଉପରେ ଭରସା କରେ, ହାତ ଦିଏ। କିନ୍ତୁ ଯେତେବେଳେ ସମସ୍ୟା ଆସେ, ଏଇ ଆଖପାଖ ଲୋକମାନେ ତାକୁ ପ୍ରଥମେ ଡୁବେଇ ଦିଅନ୍ତି। କିଛି ଏମିତି ଲୋକ ବାହାରନ୍ତି, ତାପରେ ହାତ ରଖିଲା ମାନେ ଆପଣ ଆହୁରି ରସାନ୍ତଳକୁ ଚାଲିଯିବେ, ବଡ଼ କଷ୍ଟ ହୁଏ। ମଣିଷର ସବୁଠାରୁ ବଡ଼ ଦୁର୍ଗ ହେଉଛି ତାର ଗୃହ, ଆଉ ତାର ସବୁଠାରୁ ବଡ଼ ସିପାହୀ ହେଉଛନ୍ତି ତାର ନିଜ ଲୋକମାନେ। କିନ୍ତୁ ଆଜି ସମାଜରେ ଏମିତି କିଛି ଭୁଲ ଧାରଣା ପ୍ରବେଶ କରୁଛି, ଏମିତି ଲୋକ ସ୍ୱାର୍ଥୀ ହେଉଛନ୍ତି, ଲୋକ ନିଜ ଲୋକକୁ ଚିହ୍ନୁନାହାନ୍ତି, ଲୋକ ସଦାସର୍ବଦା ସାମ୍ନାରେ ନିଜର ସ୍ୱାର୍ଥକୁ ଆଣୁଛନ୍ତି। ଆଉ ମୁଁ ସୁଦର୍ଶନ ମିଶ୍ର ସଦାସର୍ବଦା ଜୀବନର ଅମୂଲ୍ୟ ଶିକ୍ଷାକୁ ପ୍ରଚେଷ୍ଟା କରୁଛି, ଆପ୍ରାଣ ପ୍ରଚେଷ୍ଟା କରୁଛି ଆପଣ ପାଖରେ ପହଞ୍ଚୁ। ଜୀବନର ପ୍ରକୃତ ସତ୍ୟାସତ୍ୟ କ'ଣ ଜାଣନ୍ତୁ, ଭଲ ପାଇବା କ'ଣ ଜାଣନ୍ତୁ। କିନ୍ତୁ ଆଜି ଏ ସମାଜରେ ସରଳ ଲୋକମାନେ ବେଶୀ କଷ୍ଟ ପାଉଛନ୍ତି। ମୁଁ ସଦାସର୍ବଦା କହେ ସରଳ ହୁଅନ୍ତୁ, ଦୁର୍ବଳ ନୁହଁ। ଦୁର୍ବଳ ଆମେ ସେତେବେଳେ ହେଇଯାଉଛନ୍ତି ଯେତେବେଳେ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି। ଆଉ ଯଦି ଜୀବନର ଯଦି ସତ୍ୟାସତ୍ୟକୁ ଆମେ ଜାଣିବା ଯେ ପ୍ରକୃତର ଦୁନିଆ ଏଇଆ, ଆ ଭିତରେ ଆମକୁ ଚଳିବାର ଅଛି। କୌଣସି ରାସ୍ତା, ଜୀବନର ରାସ୍ତା ହଉ କିମ୍ବା କୌଣସି ସଫଳତାର ରାସ୍ତା ହଉ, କେବେ ସଦାସର୍ବଦା ପୁଷ୍ପିତ ରହେନି, କଣ୍ଟା ଥାଏ। ଯେଉଁ ଜାଗାରେ ଗୋଲାପ ଅଛି ସେ ଜାଗାରେ କଣ୍ଟା ଅଛି, ଅର୍ଥାତ୍ ଯେଉଁ ଜାଗାରେ ସଫଳତା ଅଛି ସେ ଜାଗାରେ ଦୁଃଖ ଅଛି। ଯେଉଁ ସଂସାରରେ ଆମେ ରହିଛନ୍ତି, ଯାହାକୁ ଆମେ ମାୟା ବୋଲି କହୁଛନ୍ତି, ତାହାକୁ ଈଶ୍ୱର ବନେଇ ଆମକୁ ଦେଇଛନ୍ତି, ଏ ଜାଗାରେ ଆନନ୍ଦ ଅଛି, ଏ ଜାଗାରେ କଷ୍ଟ ଅଛି। ତେଣୁ ଏ କଷ୍ଟକୁ ଜାଣିବା ଦରକାର, ଅପ୍ରିୟ ସତ୍ୟ କଥାକୁ ଜାଣିବା ଦରକାର। ଆଉ ଯଦି ଏ ଅପ୍ରିୟ ସତ୍ୟ କଥା ଗୁଡ଼ାକ ଆମେ ଭଲ ଭାବରେ ମନେ ରଖୁଛନ୍ତି, ହୁସିଆର ରହିବା। ଆଉ ଯେଉଁ ଲୋକ ଯେତେ ହୁସିଆର ରହେ, ତା ଜୀବନରେ ଆଘାତ ପାଇବାର ପରିମାଣ ସେତେ କମିଯାଏ। ତେଣୁ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ କିଛି ଅମୂଲ୍ୟ ବାର୍ତ୍ତା ଜାଣିବା, ସଦାସର୍ବଦା ମନେ ରଖିବେ। ଯେଉଁ ଲୋକ ନିଜର ନୁହଁ ତା ଉପରେ ଅଧିକାର ସାବ୍ୟସ୍ତ କରିବେ ନାହିଁ, ଆଉ ଯିଏ ଆପଣଙ୍କର କଷ୍ଟ ବୁଝୁନି ତାକୁ କେବେ ଦୁଃଖ କହିବେ ନାହିଁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଭୁଲ କରନ୍ତି ନା, କିଛି ଲୋକ କହିବେ ଆମେ ଅଧିକାର ଯୋଗାନ୍ତି, ସାବ୍ୟସ୍ତ କରନ୍ତି, ଇଏ ମୋର ବୋଲି। କିନ୍ତୁ ପ୍ରକୃତରେ ସେ ଆମ ଅନ୍ତରର ସହିତ ଯୋଡ଼ି ଯାଇନି, ବାହାରୁ ଯୋଡ଼ି ଯାଇଛି। କିଛି ଲୋକ ଥାଆନ୍ତି ଲାଗେ ଇଏ ମୋର ନିଜର ବୋଲି, କିନ୍ତୁ ପ୍ରକୃତରେ ସେ ଉପରେ ଉପରେ ଯୋଡ଼ି ଯାଇଥାନ୍ତି। ସେଥିପାଇଁ ତ ସଦାସର୍ବଦା କହେ କିଛି ସମୟ ଲଗାନ୍ତୁ ଲୋକଙ୍କୁ ଚିହ୍ନିବାରେ, ଲୋକଙ୍କୁ ପରଖିବାରେ। ଯେଉଁ ଲୋକ ଆପଣଙ୍କୁ ଲାଗୁଛି ଏ ମୋର ନିଜର ନୁହଁ, ତା ଉପରେ ଅଧିକା ଅଧିକାର ଜାହିର କରନ୍ତୁ ନାହିଁ। ଯଦି କୌଣସି ଲୋକ ଆପଣ ନିଜର ହେଇ ମଧ୍ୟ ଆପଣଙ୍କର କଷ୍ଟ ବୁଝୁନି, ତେବେ ତା ଆଗରେ ଦୁଃଖ କଷ୍ଟ କୁହନ୍ତୁ ନାହିଁ। ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟି, ଏ ଦୁନିଆରେ କେହି ନିଜର ନୁହଁ, କେହି ପର ନୁହଁ। ନିଜର ରକ୍ତର ହେଇ ମଧ୍ୟ ଯଦି ଆପଣ କଷ୍ଟ ନ ବୁଝୁଛି, ସେ ଆପଣଙ୍କ ନିଜର ନୁହଁ। ଆଉ ଯଦି କୌଣସି ଲୋକ ପର ହେଇ ସେ ଆପଣଙ୍କର କଷ୍ଟ ବୁଝୁଛି, ଆପଣଙ୍କ ସମସ୍ୟାରେ ଆପଣଙ୍କ ସାଥିରେ ଠିଆ ହେଉଛି, ଆପଣଙ୍କର ଦୁଃଖ କଷ୍ଟରେ ଭାଗି ହେଉଛି, ସେ ହେଉଛି ନିଜର। ଲୋକ ଚିହ୍ନିବାରେ କିଛି ସମୟ ଲଗାନ୍ତୁ, ଅନ୍ୟଥା ଆପଣ କଷ୍ଟ ପାଇବେ। କାହାରି ବି ସହିତ ସମ୍ପର୍କ ଯୋଡ଼ିବା ପୂର୍ବରୁ କିଛି ସମୟ ଦିଅନ୍ତୁ, ତା ପ୍ରକୃତିକୁ ଜାଣନ୍ତୁ। ଆଜିକାଲି ଏମିତି ଅବସ୍ଥା ହୋଇଯାଇଛି, ଅଳ୍ପ ଦିନର, ଅଳ୍ପ ସମୟର, ଅଳ୍ପ ମିନିଟର କଥାବାର୍ତ୍ତାର ସ୍ୱାମୀ ସ୍ତ୍ରୀ ଜୀବନସାରା କଷ୍ଟ, ଜୀବନସାରା ଜଞ୍ଜାଳ ଆସି ପହଞ୍ଚନ୍ତି ମୋ ପାଖରେ। ମୁଁ ସେତେବେଳେ କହେ ଆରେ ଏତେ ସବୁ ଜଞ୍ଜାଳ ଭୋଗିଲ, ଏତେ ବଡ଼ ନିଷ୍ପତ୍ତି ନେଲ, ପୂର୍ବରୁ ଟିକେ ସମୟ ଦେଲେ କ'ଣ ହେଇଥାନ୍ତା। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଭିନ୍ନ, ତାର ପ୍ରକୃତି ଭିନ୍ନ, ତାର ଚାଲିଚଳନ ଭିନ୍ନ, ତାର ବିଚାରଧାରା ଭିନ୍ନ। କିନ୍ତୁ ସେଠି ମଧ୍ୟ
ସମାନ ବିଚାରଧାରାର ଲୋକ ଅଛନ୍ତି, ଅମୂଲ୍ୟ ଶିକ୍ଷା ଶୁଣିବା ଲୋକ ଅଛନ୍ତି, ଖରାପ ଜିନିଷ ଲୋକ ଦେଖିବା ଲୋକ ମଧ୍ୟ ଅଛନ୍ତି। ଯଦି ମୁଁ ଅମୂଲ୍ୟ ବାଣୀ କହୁଛି, ମୋତେ ସେଇ ଲୋକ ପସନ୍ଦ ଲାଗିବେ ଯେଉଁମାନେ ଅମୂଲ୍ୟ ଶିକ୍ଷା ଶୁଣନ୍ତି, ତେଣୁ ମୁଁ କାହାକୁ ବାଛିବି? ସେଇଭଳି ଲୋକ ନା। ତେଣୁ ଜୀବନର ଗୋଟେ ବିରାଟ ସମ୍ପର୍କ, ବିବାହ ହଉ, କାହା ସହିତ ସମ୍ପର୍କରେ ଆବଦ୍ଧ ହଉ, ବନ୍ଧୁ ସୃଷ୍ଟି କରିବା ହଉ, ପରିବାର ବର୍ଗରେ କାହାକୁ ସାମିଲ କରିବା ହଉ, ଏ ସମସ୍ତ ଜିନିଷ ଚୟନ କଲା ପୂର୍ବରୁ, ନିଷ୍ପତ୍ତି ନେଲା ପୂର୍ବରୁ କ'ଣ ଟିକେ ବ୍ୟକ୍ତିକୁ ଜାଣିବା ଦରକାର ନୁହଁ? ଯଦି ଆପଣ ସୁନ୍ଦର ବ୍ୟକ୍ତି ସହିତ ଗୋଟେ ଖରାପ ପ୍ରକୃତିର ଲୋକକୁ ଯୋଡ଼ି ଦିଅନ୍ତି, ଦୁଇ ଜଣ ତାଙ୍କ କଷ୍ଟରେ ରହିବେ। ଭଲ ଲୋକଟାକୁ ଖରାପ ଲାଗିବ, ଯେ ଖରାପ ବ୍ୟକ୍ତି ସହିତ ସେ ଚଳିପାରିବନି, ଖରାପ ଲୋକଟାକୁ ମଧ୍ୟ ଭଲ ଲୋକର ବ୍ୟବହାର ଭଲ ଲାଗିବନି, କାରଣ ତାର ତ ଅଶାନ୍ତି ଦୁଃଖ ମଧ୍ୟରେ ଚଳିବାର ଅଭ୍ୟାସ ଅଛି। ତେଣୁ ଜୀବନରେ ସଦାସର୍ବଦା କାହାରିକି ବାଛିବା ପୂର୍ବରୁ, ସେ ବନ୍ଧୁ ହଉ, ସ୍ତ୍ରୀ ସ୍ୱାମୀ ହୁଅନ୍ତୁ, ଘରର କୌଣସି ଗୋଟେ ପରିବାର ବର୍ଗର କାହା ସହିତ ସମ୍ବନ୍ଧ ସ୍ଥାପନ କରିବାରେ ହଉ, ସୁନିଶ୍ଚିତ ଲୋକର ପ୍ରକୃତିକୁ ଜାଣିବାରେ ବୁଝିବାରେ କିଛି ସମୟ ଆଉ କିଛି ଦିନ ଲଗାଇବେ। ଲୋକକୁ ଭଲ ଭାବରେ ଜାଣି ଶୁଣି ସାରିଲା ପରେ ତା ସହିତ ସମ୍ବନ୍ଧ ସ୍ଥାପନ କରିବେ, ଖୁସିରେ ରହିବେ। ଯଦି ଦୁନିଆରେ ଖୁସିରେ ରହିବାରେ ଅଛି, ସଦାସର୍ବଦା ମନେ ରଖିବେ, ସମ୍ପର୍କ ସମସ୍ତଙ୍କ ସହିତ ରଖନ୍ତୁ, ଭରସା ନିଜ ଉପରେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଦୁନିଆରେ ପ୍ରକୃତରେ ଖୁସିରେ ରହିବାରେ ଅଛି, ସମ୍ପର୍କ ସମସ୍ତଙ୍କ ସହିତ ରଖନ୍ତୁ, ଭରସା ନିଜ ଉପରେ ରଖନ୍ତୁ, କାରଣ ଆମେ ଯେତେ ଲୋକ ସହିତ ସମ୍ପର୍କ ଯୋଡ଼ିଛନ୍ତି, ଆମେ ଜାଣିନାହାନ୍ତି କିଏ କେତେବେଳେ ତାର ପ୍ରକୃତ ରଙ୍ଗ ଦେଖାଇବ। ଆଉ ଏ ଦୁନିଆ ଆଜି ଏମିତି ହେଇଯାଇଛି, ସମସ୍ତଙ୍କ ପାଖରେ ଦୁଇଟି ମୁଖ ଧରି ବୁଲୁଛନ୍ତି। ଯେତେବେଳେ ଆମ ପାଖରେ ସବୁ ଜିନିଷ ଅଛି, ସାଥୀ, ଯେତେବେଳେ ଆମେ କଷ୍ଟରେ ଅଛନ୍ତି, ସେତେବେଳେ ସମସ୍ତେ ଦୂରେଇ ଯାଉଛନ୍ତି, ବହୁତ କମ୍ ଲୋକ ଠିଆ ହେଉଛନ୍ତି। ତେଣୁ ସେ ସ୍ଥାନରେ ଯଦି ନିଜ ଉପରେ ଭରସା ଥିବ, ନିଜ ଉପରେ ବିଶ୍ୱାସ ଥିବ, ଆମେ ଆମ ଜୀବନର ସମସ୍ୟାଗୁଡ଼ିକ, ଆମ ଜୀବନର ଜଞ୍ଜାଳଗୁଡ଼ିକ ଆମେ ନିଜେ ସହି ଆମ ଜୀବନର ରାସ୍ତାରେ ଚାଲିପାରିବା। ଯଦି ଆମେ ଅନ୍ୟ କାନ୍ଧରେ ହାତ ଦେଇଥିବା, ସେ ଲୋକ ଯଦି ଚାଲିଯାଏ, ବହୁତ କଷ୍ଟ ଲାଗିବ, ଆମେ ଆଣ୍ଠେଇ ପଡ଼ିବା, ଆମେ ଦୁର୍ବଳ ହୋଇପଡ଼ିବା। ତେଣୁ ସମ୍ପର୍କ ସମସ୍ତଙ୍କ ସହିତ ରଖନ୍ତୁ, ଭରସା ନିଜ ଉପରେ ରଖନ୍ତୁ, ନିଜକୁ ଏମିତି ବନାନ୍ତୁ, ନିଜକୁ ଏମିତି ମଜବୁତ କରନ୍ତୁ ଯେ ଆପଣଙ୍କ ମାନସିକ ଶାନ୍ତିକୁ କେହି ଭାଙ୍ଗି ପାରିବ ନାହିଁ। ଏମିତି ଆପଣ ସୃଷ୍ଟି କରନ୍ତୁ ନିଜର ଆନ୍ତରିକ ଅବସ୍ଥା, ମାନସିକ ଅବସ୍ଥା। ଦୁନିଆରେ କିଛି ବି ହେଇଯାଉ, କେହି ଯୋଡ଼ି ହେଇଯାଉ, କେହି ଚାଲିଯାଉ, ଦୁନିଆରେ ଯୋଡ଼ି ସେଇ ହୁଅନ୍ତି ଯେ ପ୍ରକୃତ ମଣିଷ, ଆଉ ନହେଲେ ଜୀବନର ରାସ୍ତାରେ ତ କେତେ ଆସନ୍ତି, କେତେ ଚାଲିଯାଆନ୍ତି। ଜୀବନର ଗାଡ଼ିର ପ୍ରତ୍ୟେକ ଷ୍ଟେସନରେ କିଛି ଲୋକ ତ ଚଢ଼ନ୍ତି, କିଛି ଲୋକ ତ ଓହ୍ଲେଇ ଯାଆନ୍ତି, ସେଥିପାଇଁ ଏତେ ଚିନ୍ତିତ ହେବାର କ'ଣ ଅଛି? ସଦାସର୍ବଦା ନିଜର ମାନସିକ ଶାନ୍ତି ଉପରେ ପ୍ରାଧାନ୍ୟ ଦିଅନ୍ତୁ, ଯେ କିଛି ବି ହେଇଯାଉ, ମୋ ସୁଖରେ ରହିବି, ଶାନ୍ତିରେ ରହିବି, ମୋ ମାନସିକ ଅବସ୍ଥା ହଲଚଲ ନ ହଉ। ଆଉ ସେ କେତେବେଳେ ସମ୍ଭବ ହବ? ଯେତେବେଳେ ଆପଣ ଜୀବନର ପ୍ରକୃତ ଶିକ୍ଷାକୁ ଜାଣିବେ, ଜୀବନର ଅମୂଲ୍ୟ ଶିକ୍ଷାକୁ ବୁଝିବେ। ଏ ଜିନିଷଟାକୁ ସଦାସର୍ବଦା ମନେ ରଖିବେ। ଜୀବନ ଯାତ୍ରାରେ ଯିବା ଆସିବା ଲାଗି ରହିଛି, କିନ୍ତୁ ଏ ଯାତ୍ରା ମଧ୍ୟରେ ମୁଁ ଯେମିତି ଦୁଃଖିତ ନୁହେଁ, ମୋ ମାନସିକ ଅଶାନ୍ତି ଯେମିତି ସୃଷ୍ଟି ନ ହୁଏ, ଏଥିପ୍ରତି ଧ୍ୟାନ ଦେବେ। ସଦାସର୍ବଦା ମନେ ରଖିବେ, ଯେଉଁ ଲୋକ ଅନ୍ୟକୁ ସବୁବେଳେ ଖୁସି କରିବା ପାଇଁ ଚାହେଁ, ସେ ସବୁବେଳେ ଦୁଃଖୀ ରହେ। ସଦାସର୍ବଦା ମନେ ରଖିବେ, ଗଣ୍ଠି ବାନ୍ଧି ରଖିବେ, ଯଦି ଆପଣ ସଦାସର୍ବଦା ଅନ୍ୟକୁ ଖୁସି କରିବା ପାଇଁ ଚାହୁଁଛନ୍ତି, ଆପଣ ବହୁତ ଦୁଃଖିତ ଅବସ୍ଥାରେ ରହିବେ, କାରଣ ଏଠି ଲୋକ ସମସ୍ତେ ସମାନ ନୁହନ୍ତି। କିଛି ଲୋକ ଏମିତି ଅଛନ୍ତି ଯେ ଆପଣଙ୍କୁ ଦୁର୍ବଳ ବୋଲି ଭାବିବେ, ତାଙ୍କର କିଛି ଲେନ୍ଦେନ ନାହିଁ ଆପଣଙ୍କର କ'ଣ ହେଲା କ'ଣ ନାହିଁ, ଆପଣ କେତେ ଦୁଃଖରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି, ତାଙ୍କର ସୁଖ ସୁବିଧା ଯୋଗୁଁ ଆପଣ କେତେ କଷ୍ଟରେ ଅଛି, ତାଙ୍କ ବିଶେଷ କିଛି ଫରକ ପଡ଼େନି। ଦୁନିଆରେ ଆପଣ ସମସ୍ତଙ୍କୁ ଚାହିଁଲେ ବି ସନ୍ତୁଷ୍ଟ କରିପାରିବେ ନାହିଁ, କାରଣ ସମସ୍ତଙ୍କର ବିଚାରଧାରା ସୁନ୍ଦର ନୁହଁ, ସମସ୍ତଙ୍କର ବାର୍ତ୍ତା ମଧ୍ୟ ସୁନ୍ଦର ନୁହଁ, ସମସ୍ତଙ୍କର କାର୍ଯ୍ୟକଳାପ ମଧ୍ୟ ସୁନ୍ଦର ନୁହଁ। ଆପଣ ନିଜକୁ ଭାବୁଛନ୍ତି ମୁଁ ଭଲ, କିନ୍ତୁ ଆପଣ ଯେଉଁ ଜିନିଷ, ଯେଉଁ ପଦାର୍ଥ ଦାନ କରୁଛନ୍ତି, ସାମ୍ନାବାଲା ତାକୁ ଚାହୁଁଥିଲେ ତ ତାର ପ୍ରକୃତି ଯଦି ଅଲଗା ହେଇଥାଏ, ଆପଣ ତାକୁ ଖୁସି କରିପାରିବେ ନାହିଁ। ଯେମିତି ପୂର୍ବରୁ କହିଥିଲି, ଅମୂଲ୍ୟ ଶିକ୍ଷା ସମସ୍ତଙ୍କୁ ଭଲ ଲାଗେ ନାହିଁ, ତା'ମାନେ କ'ଣ ଆପଣ ଭୁଲ? କିଛି ଲୋକଙ୍କୁ ସେ ଜିନିଷ ଭଲ ଲାଗିବ ନାହିଁ, ଛାଡ଼ି ଦିଅନ୍ତୁ। ଠିକ୍ ସେମିତି ଆପଣ ଯଦି ପ୍ରତ୍ୟେକ ଲୋକକୁ ଖୁସି କରିବା ପାଇଁ ଚାହିଁବେ, ଆପଣଙ୍କୁ ସଦାସର୍ବଦା ଅନ୍ୟ ହିସାବରେ ବଦଳିବାକୁ ପଡ଼ିବ। କେତେ ବଦଳେଇବେ ନିଜକୁ, କେତେ ନିଜର ଢାଞ୍ଚାକୁ ପରିବର୍ତ୍ତନ କରିବେ, କେତେ ନିଜକୁ କମ୍ପ୍ରମାଇଜ୍ କରିବେ ଅନ୍ୟ ପାଇଁ? ଅନ୍ୟ ପାଇଁ ବେଶୀ ବିଚଳିତ ହେବାର ଆବଶ୍ୟକତା ନାହିଁ। ଆମେ ସଂସାରକୁ ଆସିଛନ୍ତି ଯଥା ସମ୍ଭବ ଚେଷ୍ଟା କରିବା ଲୋକଙ୍କୁ ଖୁସିରେ ରଖିବା ପାଇଁ, ଯଥା ସମ୍ଭବ ଚେଷ୍ଟା କରିବା ପାଇଁ ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି କରିବା ପାଇଁ।
କିନ୍ତୁ ଏହାର ଅର୍ଥ ନୁହେଁ ଆମର ପ୍ରତ୍ୟେକ କାର୍ଯ୍ୟ ଆମର ପ୍ରତ୍ୟେକ କଥା ଆମ ପ୍ରତ୍ୟେକ ବ୍ୟବହାର ସମସ୍ତଙ୍କୁ ଖୁସି ଦେବ। ଆମର ସଦାସର୍ବଦା ଗୋଟେ ଧ୍ୟାନ ରହିବା ଦରକାର, ଆମର ପ୍ରକୃତି କି ଆମର ବ୍ୟବହାର କାହାକୁ କଷ୍ଟ ଦେଉନି ତ? ଯଦି ଆପଣଙ୍କୁ ଲାଗୁଛି ନା ବୋଲି, ତାହେଲେ ଯାହା କରିବା କଥା କରନ୍ତୁ, ଯେଉଁ କାର୍ଯ୍ୟ କରନ୍ତୁ କରନ୍ତୁ, ଯିଏ ଖୁସି ହେଲା ହେଲା, ଯିଏ ଖୁସି ନ ହେଲା ନାହିଁ। ମୁଁ ଯଦି କାହାର ଅମଙ୍ଗଳ ନ କରୁଛି, ମୋ ବ୍ୟବହାର ଯଦି କାହାକୁ କଷ୍ଟ ନ ଦେଉଛି, ତାହେଲେ ବିଚଳିତ ହେବାର କ'ଣ ଅଛି? ସାରା ବିଶ୍ୱରେ କ'ଣ ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେ? ଚେଷ୍ଟା କରନ୍ତୁ ନାହିଁ, ସଦାସର୍ବଦା ଆପଣ ହିଁ ଦୁଃଖୀ ହେଇ ରହିବେ। ଏ ଦୁନିଆରେ ଆବଶ୍ୟକତା ଠାରୁ ଅଧିକ ଭଲ କାହାରିକୁ ପାଇବେ ନାହିଁ। ଯଦି କାହାକୁ ଆବଶ୍ୟକତା ଠାରୁ ଭଲ ପାଉଛନ୍ତି, ଆବଶ୍ୟକତା ଠାରୁ ଅଧିକା ମୋହ ସୃଷ୍ଟି କରୁଛନ୍ତି, ନିଶ୍ଚିତ ଭାବରେ ସେ ଆପଣ କଷ୍ଟ ଦେବ, ମନେ ରଖିବେ। ମୁଁ ମୋ ଜୀବନର ପ୍ରକୃତ ସତ୍ୟାସତ୍ୟ ଆପଣ ସାମ୍ନାରେ ରଖୁଛି। ଆପଣମାନେ ଜାଣିଛନ୍ତି ମୁଁ ଜଣେ ପ୍ରସିଦ୍ଧ କାଉନସିଲର, ଆଜିକାଲି ମୋ ପାଖକୁ ବହୁତ ଲୋକ ନେଇକି ଆସୁଛନ୍ତି ତାଙ୍କ ପିଲାମାନଙ୍କୁ। ମୁଁ ସେମାନଙ୍କୁ ପଚାରେ, ଗୋଟିଏ ପିଲା? କହନ୍ତି ହଁ। ଏ ଗୋଟିଏ ପିଲା ଯେତେବେଳେ ବାପା ମାଙ୍କ ଭିତରେ କିଛି ଏପଟ ସେପଟ ହୁଏ, ଅସୁବିଧା ସୁବିଧା ହୁଏ, ସେ ପିଲା କ'ଣ କରନ୍ତି ନା, ବାପାଙ୍କର ଏଇ ଦୁର୍ବଳତା ଅଛି, ମାଆର ଏଇ ଦୁର୍ବଳତା ଅଛି, ମୁଁ ଆ ମଝିରେ କି ଫାଇଦା ଉଠେଇବି? ଅପ୍ରିୟ ସତ୍ୟ କଥା। ପିଲାମାନେ ମଧ୍ୟ ଶୁଣନ୍ତୁ, ବାପା ମାଆ ମାନେ ମଧ୍ୟ ଏ କଥାକୁ ବୁଝନ୍ତୁ, ପିତାମାତା ଏ ଜିନିଷକୁ ବୁଝନ୍ତୁ। ଭଲ ପାଇବା ଆଉ ମୋହ ଦୁଇଟା ଅଲଗା ଜିନିଷ, ଭଲ ପାଆନ୍ତୁ, ମୋହ ସୃଷ୍ଟି କରନ୍ତୁ ନାହିଁ। ଭଲ ପାଇବାର ଅର୍ଥ ହେଉଛି ତା ଭୁଲକୁ ସୁଧାରିବା, ତା ଠିକରେ ପ୍ରଶଂସା କରିବା। ମୋହର ଅର୍ଥ ହେଉଛି ତାର ଭୁଲରେ ବି ତାକୁ ସାଥ ଦେବା, ତାର ସମସ୍ତ ଇଚ୍ଛାକୁ ପୂରଣ କରିବା, ଆକୁ ମୋହ କହନ୍ତି। ଯାହାକୁ ପିତାମାତାମାନେ କରନ୍ତି, ପୁଣି ଆଗକୁ ଯାଇ ଦୁଃଖିତ ହୁଅନ୍ତି, ପୁଣି ଖୋଜନ୍ତି କେଉଁ ସ୍ଥାନକୁ ନେବା ଯିଏକି ଆମ ଜୀବନକୁ ପୁଣି ସନ୍ତୁଳିତ ଅବସ୍ଥାକୁ ଆଣିବେ, ବହୁତ ଦୁଃଖିତ ହୁଅନ୍ତି। ସେତେବେଳେ ଆଉ ପିଲାମାନେ କେବେ ଚାହାନ୍ତି ନାହିଁ ମୋ ପିତା ମାତା ଆମ ପାଇଁ କ'ଣ କରିଥିଲେ, କେତେ ତ୍ୟାଗ କରିଥିଲେ, ସେମାନେ ନିଜର ସ୍ୱାର୍ଥ ଦେଖନ୍ତି। ସଦାସର୍ବଦା ମନେ ରଖିବେ, ଏ ହେଉଛି ଅପ୍ରିୟ ସତ୍ୟ କଥା। କାହାରିକି ଜରୁରତରୁ ଅଧିକା, ଆବଶ୍ୟକତାରୁ ଅଧିକା ପ୍ରାଧାନ୍ୟ ଦେବେ ନାହିଁ ଜୀବନରେ। ଆପଣ ଯଦି କାହାକୁ ସବୁବେଳେ ଆଜ୍ଞା ଆଜ୍ଞା କହି ଚାଲିବେ, ତାକୁ କରିବେ ମୋର ସମ୍ପୂର୍ଣ୍ଣ ଜୀବନ ତୁମ ପାଦ ତଳେ ବୋଲି, ସେ କିଛି ଦିନ ପରେ ଆପଣଙ୍କୁ ସାଇଡ୍ କରିଦେବ, ପାର୍ଶ୍ୱକୁ ପେଲିଦେବ, ଆର କିଛି ଓଜନ ନାହିଁ। ଦ୍ୱିତୀୟରେ, ଆପଣ ଯଦି କାହାକୁ ଆବଶ୍ୟକତା ଠାରୁ, ଲିମିଟ୍ ଠାରୁ, ସୀମା ଠାରୁ ଅଧିକା ଭଲ ପାଇବା କରୁଛନ୍ତି, ଆସକ୍ତି ସୃଷ୍ଟି କରୁଛନ୍ତି, ସାମ୍ନାବାଲା ଜାଣିଯାଏ, ତେବେ ସେ ଆପଣଙ୍କୁ ୟୁଜ୍ କରିବ, ବ୍ୟବହାର କରିବ, ସେ ତାର ଫାଇଦା ଉଠେଇବ। ସେ ଜାଣିଗଲା ଯେ ଆପଣ ଇମୋସନାଲି, ଆପଣ ଭାବନାର ସହିତ ତା ସହିତ ବହୁତ ଗୋଟେ ଦୁର୍ବଳ ରସିରେ ବନ୍ଧା ହୋଇଗଲେଣି, ସେ ଆପଣଙ୍କ ଦୁର୍ବଳତାର ଫାଇଦା ଉଠେଇବ। ଜୀବନରେ କେବେ ଭୁଲ କରିବେ ନାହିଁ। ତିନୋଟି ଅମୂଲ୍ୟ ଜିନିଷ କହୁଛି, ପ୍ରକୃତ ପଇସା ସେଇଟା ଯେଉଁଟା ପାଖରେ ଥାଏ। ପ୍ରକୃତ ଶକ୍ତି କିଏ ନା, ଯିଏ ହାତରେ ଥାଏ, ଆଉ ପ୍ରକୃତ ସମ୍ପର୍କ କିଏ, ଯିଏ ସାଥିରେ ଥାଏ। ତିନୋଟି ଜିନିଷକୁ ମନେ ରଖିବେ। ଅର୍ଥ, ପ୍ରକୃତ ଅର୍ଥ ଯିଏ ଯେ ଆମ ପାଖରେ ଥାଏ, କିଛି ଗୋଟେ ହଠାତ୍ ଦରକାର ପଡ଼ିଲେ ଆମର ପଇସା ନାହିଁ, ଆମେ କ'ଣ କରିବା, ଅନ୍ୟ କାହାକୁ ମାଗିବା, ସେ କ'ଣ ଆମର କାର୍ଯ୍ୟରେ ଆସିବ? ଶକ୍ତି, ଶାରୀରିକ ଶକ୍ତି ହେଉଛି ବହୁତ ବଡ଼ ଜିନିଷ। ଶାରୀରିକ ମାନସିକ ଶକ୍ତି ଉପରେ ସଦାସର୍ବଦା ଧ୍ୟାନ ଦେବେ, ଶରୀରକୁ ସୁସ୍ଥ ରଖିବେ, ମନକୁ ସୁସ୍ଥ ରଖିବେ, ସେ ହେଉଛି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। ତୃତୀୟଟି, ସମ୍ପର୍କ ସିଏ ଯେ ଅସୁବିଧା ବେଳେ ସାଥିରେ ଥାଏ, ନହେଲେ କି ସମ୍ପର୍କ? ହଜାର ଲୋକଙ୍କର ଆବଶ୍ୟକତା ନାହିଁ, ସଦାସର୍ବଦା ମନେ ରଖିବେ, ହଜାର ଲୋକଙ୍କର ବିଲକୁଲ ଆବଶ୍ୟକତା ନାହିଁ। ହଜାର ଲୋକ ସହିତ ଯୋଡ଼ି ହୁଅନ୍ତୁ, ମାତ୍ର ପାଞ୍ଚଟି ଲୋକ ଜୀବନରେ ବଞ୍ଚିବା ପାଇଁ ଆବଶ୍ୟକ, ମାତ୍ର ଅଳ୍ପ କିଛି, ଗୋଟିଏ ଲୋକ ଖୋଜନ୍ତୁ, ମାତ୍ର ଗୋଟିଏ ଲୋକ ଜୀବନରେ ମିଳିବା ଦରକାର ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସାଥିରେ ରହିବ, ମୋ ଅସୁବିଧାକୁ ବୁଝିବ, ମୋ ସୁବିଧାକୁ ବୁଝିବ। ଏମିତି ଗୋଟିଏ ଲୋକ ଯଦି ମିଳିଲା, ଆପଣ ଖୁସିରେ ରହିବେ। ଆପଣଙ୍କୁ ଆହା କହୁଥିବ, ଅସୁବିଧା ବେଳେ ଠିଆ ହେଉଥିବ, ଖୁସିରେ ବି ସେ ଖୁସି ହେଉଥିବ। ନହେଲେ ଏଠି ତ ସମସ୍ତେ ମତଲବ, ସମସ୍ତେ ସ୍ୱାର୍ଥରେ ଯୋଡ଼ି ହେଇଛନ୍ତି, ଯେ କେତେ ବି ନିଜର ହଉ, ସ୍ୱାର୍ଥ ଅଛି ତ ଠିକ, ସ୍ୱାର୍ଥ ନାହିଁ ତ କିଛି ନାହିଁ। ତେଣୁ ଜୀବନରେ ପାଞ୍ଚଟି, ଅତି କମ୍ରେ ଅଳ୍ପ ଲୋକ ଖୋଜନ୍ତୁ, ଯେ ଅର୍ଦ୍ଧରାତ୍ରରେ ଦରକାର ପଡ଼ିଲେ ମଧ୍ୟ ଠିଆ ହେବେ, ତେଣୁ ସେଭଳି ଲୋକ ଜୀବନରେ ଦରକାର। ମେଞ୍ଚା ଲୋକଙ୍କର ଆବଶ୍ୟକତା ନାହିଁ ଯେ କେବଳ ଗହଳି ସୃଷ୍ଟି କରିବେ, ଅଳ୍ପ କିଛି ଲୋକଙ୍କର ଆବଶ୍ୟକତା ଅଛି ଯେଉଁମାନେ ଆମ ସମ୍ପର୍କକୁ ମଜବୁତ କରିବେ, ଅସୁବିଧା ବେଳେ ଠିଆ ହେବେ, ସେହି ହେଉଛନ୍ତି ପ୍ରକୃତ ସମ୍ପର୍କ, ଯିଏ ସାଥିରେ ଠିଆ ହୁଏ, ଅସୁବିଧା ବେଳେ ସାଥିରେ ରହେ। ଆତ୍ମସମ୍ମାନକୁ କୌଣସି ପରିସ୍ଥିତିରେ କେବେ ବି ବଳି ଦିଅନ୍ତୁ ନାହିଁ, କାରଣ ଯଦି କୌଣସି ମଣିଷ ତାର ଆତ୍ମସମ୍ମାନକୁ ବଜାୟ ରଖେ ଆଉ କୌଣସି ଲୋକ ତାକୁ କଷ୍ଟ ଦିଏ, ଧ୍ୟାନପୂର୍ବକ ହିସାବରେ ଆପଣ ଚିନ୍ତନ କରନ୍ତୁ, ଯଦି ଥରେ କୌଣସି ଗୋଟେ ବ୍ୟକ୍ତିର ଆତ୍ମସମ୍ମାନକୁ କଷ୍ଟ ମିଳେ, ସେ ବହୁତ ଉପରକୁ ଯାଏ। ଅର୍ଥ,
କୌଣସି ଗୋଟେ ଯୁବକର କିମ୍ବା କୌଣସି ଗୋଟେ ବ୍ୟକ୍ତିଙ୍କର ଆତ୍ମସମ୍ମାନକୁ କଷ୍ଟ ମିଳିଲା ଯେ ତୋ ପାଖରେ ପଇସା ନାହିଁ। ତାକୁ ଲୋକ କେହି ଜଣେ ନିଜର ଲୋକ ଆଉ ନିଜର ଲୋକ ହିଁ ବେଶୀ କଷ୍ଟ ଦେଇଥାନ୍ତି। ନିଜର ଲୋକ ତୀକ୍ଷ୍ଣ କଥା କହିଲା, ତୋର ଅବସ୍ଥା ଏହା, ତୁ କିଛି କରିପାରିବୁନି। ସେ ଯଦି ତାର ଆତ୍ମସମ୍ମାନକୁ ବଳି ଦେଇଦେଇଥିବ, କମ୍ପ୍ରମାଇଜ୍ କରିଦେଇଥିବ, ତାକୁ କିଛି ଲାଗିବନି। ଆଉ ଯଦି ତାର ଆତ୍ମସମ୍ମାନ ଥିବ, ତାକୁ କଷ୍ଟ ହୋଇଥିବ, କଷ୍ଟ ହେବା ବି ଜରୁରୀ, ଜୀବନରେ କଷ୍ଟ ହେବା ନିହାତି ଆବଶ୍ୟକ, ପ୍ରେସର ଆସିବା ନିହାତି ଆବଶ୍ୟକ, ସକାରାତ୍ମକ ଚାପ, ସକାରାତ୍ମକ ପ୍ରେସର ଆସିବା ବହୁତ ଆବଶ୍ୟକ। ଯଦି ତାକୁ ଥରେ କଷ୍ଟ ହେଲା, ସେ ଲୋକର ଯେଉଁ ଲୋକ ତାକୁ ଆଜି ଆଙ୍ଗୁଳି ଦେଖିଛି, ସେ ତାର 100 ଗୁଣ ଆଗକୁ ଚାଲିଯାଏ, ସଫଳତା ତାକୁ ସୁନିଶ୍ଚିତ ମିଳେ, କାରଣ ତା ଭିତରେ ସେ କଷ୍ଟ ତାକୁ ଛଟପଟ କରେ। ଆଉ ସେ ସେତେବେଳେ ହେବ ଯେତେବେଳେ ସେ ତା ଆତ୍ମସମ୍ମାନକୁ ବଞ୍ଚେଇ ରଖିଥିବ। ଏ ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି। ଯଦି ଆତ୍ମସମ୍ମାନ ବଞ୍ଚିଛି ଆଉ ସେଠି ଯଦି କଷ୍ଟ ହେଉଛି, ସେ ଆତ୍ମସମ୍ମାନ ଯେଉଁ କଷ୍ଟ ସୃଷ୍ଟି କରୁଛି, ସେ ଆପଣ ବହୁତ ଉପରକୁ ନେଇକି ଯିବ। ଆତ୍ମସମ୍ମାନକୁ କେବେ ବି ବଳି ଦିଅନ୍ତୁ ନାହିଁ, ସଦାସର୍ବଦା ମନେ ରଖିବେ। ଶରୀର ସୁନ୍ଦର ହେଉ ନ ହେଉ, ଭାଷା ସୁନ୍ଦର ହେବା ଦରକାର, ସବୁବେଳେ ମନେ ରଖିବେ। ଶରୀର ସୁନ୍ଦର ନ ହେଉ, ମୋ ଶରୀର ସୁନ୍ଦର, ଅନ୍ୟ ଲୋକଙ୍କ ଆଦରେ କ'ଣ ଆବଶ୍ୟକତା ଅଛି, ନା କ'ଣ ଫରକ ପଡ଼ିବ? ମୋ ଶରୀର ସୁନ୍ଦରତା ତ କିଛି ଲୋକଙ୍କ ସହିତ ଆବଦ୍ଧ, ଆଉ ଏ ଶରୀରର ସୁନ୍ଦରତା କ'ଣ ସବୁଦିନ ରହିବ? ଆଜି 30-40 ବର୍ଷ ଅଛି, 10 ବର୍ଷ 20 ବର୍ଷ ପରେ ଏ ସୁନ୍ଦରତା ତ କମିଯିବ, 60-70 ବର୍ଷ ହେଲା ପରେ ତ ଏ ସୁନ୍ଦରତା ଆହୁରି କମିଯିବ। କିନ୍ତୁ ମୁଁ ଯେଉଁ ଶବ୍ଦ କହିଦେବି ତାକୁ କେହି ଭୁଲିବେନି। ମଣିଷ ଚେହେରା ଭୁଲିଯାଏ, ଶବ୍ଦକୁ ଭୁଲେନି। ମଣିଷ ଅବସ୍ଥାକୁ ଭୁଲିଯାଏ, ଶବ୍ଦକୁ ଭୁଲେନି। ମୁଁ ତାକୁ 30 ବର୍ଷ ବେଳେ ଏଇ କଥା କହିଥିଲି, ମୋତେ 50 ବର୍ଷ ହୋଇଗଲାଣି କି ମୋତେ 60 ବର୍ଷ ହୋଇଗଲାଣି, ମୁଁ ବୃଦ୍ଧ ହୋଇଗଲାଣି, 70 ବର୍ଷ ହୋଇଗଲାଣି, ଏବେ ତୁମେ ଭୁଲିଯାଅ। ଲୋକ କ'ଣ ଭୁଲିଯାଆନ୍ତି? ମୁଁ ସୁନ୍ଦର ଥିଲି, ଏବେ ମୁଁ ବୃଦ୍ଧ ହୋଇଗଲିଣି, ଏବେ ମୁଁ ଯାହା ଭୁଲ କରିଥିଲି ମୋତେ କ୍ଷମା କରିଦିଅ, ଲୋକ କ'ଣ କରିଦିଅନ୍ତି? କରନ୍ତିନି। ସୁନ୍ଦରତା ବେଶୀ କାମରେ ଆସେନି, ସୁନ୍ଦରତା କିଛି ପରିମାଣରେ କାମରେ ଆସେ, କିଛି କ୍ଷେତ୍ରରେ କାମରେ ଆସେ। ଶରୀର ପ୍ରତି ଯତ୍ନବାନ ହେବା ଦରକାର, କିନ୍ତୁ ତାଠାରୁ ଅଧିକ ଯତ୍ନବାନ ଶବ୍ଦ। ଶବ୍ଦ ଯେଉଁ ଜାଗାରେ କିଛି ନାହିଁ, ସେ ଜାଗାରେ ସୁନ୍ଦର ଫୁଲ ଫୁଟେଇ ଦେଇପାରେ। ଆଉ ଶବ୍ଦ ଠିକ୍ ତେଜାବ ଭଳି ମଧ୍ୟ କାମ କରେ, ଏସିଡ୍ ଭରି ଭଳି ମଧ୍ୟ କାମ କରେ, ସୁନ୍ଦର ଫୁଲଟିକୁ ମଧ୍ୟ ଜାଳି ଦେଇପାରେ। ତେଣୁ ଶରୀର ସୁନ୍ଦର ହେଉ, ରଙ୍ଗ ସୁନ୍ଦର ହେଉ, ଗଢ଼ଣ ସୁନ୍ଦର ହେଉ ନ ହେଉ, ବିଶେଷ ଫରକ ପଡ଼େନି। ଶବ୍ଦ ସୁନ୍ଦର ହେବା ବହୁତ ଆବଶ୍ୟକ। ଶବ୍ଦ ଅତ୍ୟନ୍ତ କଷ୍ଟଦାୟକ ହୃଦୟରେ ମଲମ ଭଳି କାର୍ଯ୍ୟ କରେ, କ୍ଷତରେ ମଲମ ଭଳି କାର୍ଯ୍ୟ କରେ, ଉତ୍ତପ୍ତ ଖରାରେ ଶୀତଳ ଜଳ ଭଳି କାର୍ଯ୍ୟ କରେ, ଶାନ୍ତି ଦିଏ ମନକୁ, ଆନନ୍ଦ ଦିଏ। ଦୁଃଖିତ ଥିଲାବେଳେ ମଣିଷର ଚାପକୁ ସେ କମେଇ ଦିଏ, ଶାନ୍ତି ପ୍ରଦାନ କରେ। ତେବେ ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ, ଶିକ୍ଷା ଉପରେ ଧ୍ୟାନ ଦିଅନ୍ତୁ, ବିଚାରଧାରା ଉପରେ ଧ୍ୟାନ ଦିଅନ୍ତୁ। ନିଜେ ବି ଖୁସିରେ ରହିବେ, ଅନ୍ୟ ଲୋକ ବି ଖୁସିରେ ରହିବେ। ଆଜି ଦୁନିଆରେ ଗୋଟେ ବଡ଼ ବିଚିତ୍ର ନିୟମ ଦେଖାଯାଉଛି, ଥରେ ଏଠି ଆପଣ ପଢ଼ିକି ଦେଖନ୍ତୁ, ଥରେ ଆପଣ ଏଠି ପଢ଼ିକି ଦେଖନ୍ତୁ, କେହି ଉଠେଇବା ପାଇଁ ଆସିବେନି, ବହୁତ କମ୍ ଲୋକ ଆସିବେ। ଆଉ ଥରେ ଉଡ଼ିକି ଦେଖନ୍ତୁ, ବହୁତ ଲୋକ ଆପଣଙ୍କୁ ତଳକୁ ଟାଣିବେ। ଆଜି ଏ ଦୁନିଆର ନିୟମ ହେଇଛି, ସଦାସର୍ବଦା ହୁସିଆର ରହିବେ। ସଫଳତା ହେବା ବଡ଼ ଜିନିଷ ନୁହେଁ, ସଫଳତାକୁ ବଜାୟ ରଖିବା ହେଉଛି ବଡ଼ ଜିନିଷ। ଯଦି ଲୋକଟେ ପଡ଼ିଯାଉଛି, ଆହା ବୋଲି କେହି କହୁନାହାନ୍ତି, ଯଦି କଷ୍ଟରେ ଅଛି ତାକୁ କେହି ଦୁଇପଦ କଥା କହୁନାହାନ୍ତି, ସେ କେମିତି ସେ କଷ୍ଟ ମଧ୍ୟରୁ ବାହାରିବ, ତା ମାନସିକ ଶକ୍ତି କେମିତି ବୃଦ୍ଧି ହେବ। କିନ୍ତୁ ଜାଣି କୌଣସି ଗୋଟେ ଲୋକ ସଫଳତାର ଶୀର୍ଷରେ ପହଞ୍ଚି ଶିଢ଼ି ଚଢ଼ୁଛି, ସମସ୍ତେ ଅଦୃଶ୍ୟରେ ଅଜଣାତରେ ଟାଣି ଚାଲିଛନ୍ତି ତାକୁ, କେମିତି ଏ ତଳକୁ ଆସିବ? ଏ ରୁଗ୍ଣ ବିଚାରଧାରା ମଧ୍ୟରୁ ମୁକ୍ତ ହେବା ଉଚିତ। ଆମେ ବି ବଢ଼ିବା, ଅନ୍ୟମାନେ ମଧ୍ୟ ବଢ଼ିବେ। ଆମେ ବି ସଫଳତାର ଶିଢ଼ିରେ ଚଢ଼ିବା, ଅନ୍ୟମାନେ ମଧ୍ୟ ଚିଡ଼ିବେ। ଏ ହେଉଛି ପ୍ରକୃତ ବିଚାରଧାରା। ଏଇ ବିଚାରଧାରାକୁ ରଖନ୍ତୁ, ନିଜେ ବି ଖୁସିରେ ରହିବେ, ଅନ୍ୟ ଲୋକମାନେ ଖୁସିରେ ରହିବେ। ସଦାସର୍ବଦା ମନେ ରଖିବେ, ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିବାକୁ କିଛି ମାସ ଲାଗେ, ଭାଙ୍ଗିଦେବା ପାଇଁ କିଛି କ୍ଷଣ। ସଦାସର୍ବଦା ମନେ ରଖିବେ, କୌଣସି ଗୋଟେ ଜିନିଷ ହେଉ, ସମ୍ପର୍କ ହେଉ, ସ୍ୱାସ୍ଥ୍ୟ ହେଉ, ସଫଳତା ହେଉ, କ୍ୟାରିୟର ହେଉ, ବ୍ୟକ୍ତିଗତ ଚରିତ୍ର ହେଉ, ତିଆରି କରିବା ପାଇଁ ବର୍ଷ ବର୍ଷ ଲାଗେ, ଗଠନ କରିବା ପାଇଁ ବର୍ଷ ବର୍ଷ, ଭାଙ୍ଗିଦେବା ପାଇଁ, ଗୋଟେ ସୁନ୍ଦର ଚରିତ୍ର ଅଛି ଖରାପ ଚରିତ୍ର ହେବା ପାଇଁ ଅଳ୍ପ କିଛି ସମୟ ଦରକାର, ସୁନ୍ଦର ସମ୍ପର୍କ ଅଛି କାହା ସହିତ ସମ୍ପର୍କ ନଷ୍ଟ କରିବା ପାଇଁ କିଛି କଷ୍ଟ ଶବ୍ଦଦାୟକ, କିଛି କଟୁକର ବାକ୍ୟ ଦରକାର, କିଛି ସେକେଣ୍ଡ ଦରକାର, କିଛି ନିମିଷ ଦରକାର। ଭାଙ୍ଗିଦେବା ଅପେକ୍ଷା ଗଢ଼ିବାଟା ବହୁତ କଷ୍ଟକର। କେବେ ବି ଏ ନିୟମ ଉପରେ ଚାଲିବେ ନାହିଁ ଯେ ମୁଁ ଯାହାକୁ କହିଦେଉଛି କହିଦେଉଛି, ଯାହା କହିଦେଲି କହିଦେଲି, ଯାହା କରିଦେଲି କରିଦେଲି, ମୋତେ କିଛି ଯାଏ ଆସୁନାହିଁ।
କାରଣ ଦୁନିଆରେ ସମ୍ପର୍କ ଗଢ଼ି ଚାଲନ୍ତୁ, ସମ୍ପର୍କ ଗଢ଼ିବା ଭାରି କଷ୍ଟ, ସମ୍ବନ୍ଧ ବଢ଼ିବା ଭାରି କଷ୍ଟ, ଭାଙ୍ଗିବା ଭାରି ସହଜ। ଜୀବନର ନିୟମ ହେଉଛି ସଦାସର୍ବଦା ଯୋଡ଼ି ଚାଲନ୍ତୁ, ଭାଙ୍ଗିବା ନୁହଁ। ଆଉ ଆପଣ ସଦାସର୍ବଦା ଖରାପ କଥା କହୁଛନ୍ତି, କଷ୍ଟଦାୟକ ବ୍ୟବହାର ଦେଖାଉଛନ୍ତି, ଭାଙ୍ଗି ଚାଲୁଛନ୍ତି, ଜୀବନର ଗୋଟେ ଏମିତି ସମୟ ଆସିବ ଯେଉଁ ଜାଗାରେ ଆପଣ ଠିଆ ହେଇ ପଛକୁ ଦେଖିବେ ଆପଣ କେହି ଜଣେ ବି ନଥିବେ। ଏଡ଼ ବଡ଼ ସଂସାର ମଧ୍ୟରେ ଆପଣ ନିଜକୁ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ପାଇବେ, ବହୁତ ଦୁଃଖର ରହିବେ, ବହୁତ ଯନ୍ତ୍ରଣା ରହିବେ। ଆଉ ସେତେବେଳେ ଯେତେବେଳେ ପଛକୁ ଫେରିବେ ଆଉ ଯୋଡ଼ିବାର ଆଉ ସୃଷ୍ଟି କରିବାର ସାମର୍ଥ୍ୟ ଆପଣଙ୍କର ନଥିବ। ଲୋକ କେବଳ ଆପଣଙ୍କୁ ଭାଗିବେ, ଆପଣଙ୍କଠାରୁ ଆପଣଙ୍କଠାରୁ ଦୂରେଇବା ପାଇଁ ଚେଷ୍ଟା କରିବେ। ଆଶା କରୁଛି ଏ ଅମୂଲ୍ୟ ଶିକ୍ଷାଗୁଡ଼ିକ ଯାହା କହିଲି ଆପଣମାନେ ଆକୁ ଭଲ ଭାବରେ ଗୁରୁତ୍ୱ ଦେଇ ଚିନ୍ତନ କରିବେ। ଭାଙ୍ଗିବେ ନାହିଁ, ଯୋଡ଼ିବେ, ଯୋଡ଼ି ଚାଲିବେ, ଶୃଙ୍ଖଳାକୁ ସୃଷ୍ଟି କରି ଚାଲିବେ, ବହୁତ ଖୁସିରେ ରହିବେ, ଜୀବନଟା ଭାରି ହାଲକା ଲାଗିବ, ଆନନ୍ଦମୟ ଲାଗିବ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସୁନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ। ଆ ମଧ୍ୟରୁ କେଉଁ ଅମୂଲ୍ୟ ଶିକ୍ଷା ଆପଣଙ୍କୁ ବହୁତ ସୁନ୍ଦର ଲାଗିଲା ତାକୁ ଏହି ମୁହୂର୍ତ୍ତରେ କାର୍ଯ୍ୟରେ ଲେଖିବେ, ତାକୁ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣ ସହିତ ଦେଖା ହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।